ବହୁତ ଗୁଡ଼ିଏ ଘରୋଇ ଚିକିତ୍ସା ଯାହାକି ଆମ ଓଡ଼ିଶାରେ ପ୍ରଚଳିତ, କିନ୍ତୁ ତାହା ଲୋକଲୋଚନକୁ ଆସିପାରୁନାହିଁ, ସେଗୁଡ଼ିକୁ ଆଣିବା ପାଇଁ ଏକ ପ୍ରୟାସ। ଆଜି ଆମେ ଏମିତି ମେଡ଼ିସିନ୍ ତିଆରି କରିବା ଯାହାକି ମା କିମ୍ବା ଅଜା ଆଈମାନେ ଆମକୁ ଶିଖାଉଥିଲେ, କିନ୍ତୁ ଧୀରେ ଧୀରେ ସେସବୁ ହଜିଯାଉଛି। ଚାଲନ୍ତୁ ଦେଖିଦେବା କେମିତି ତିଆରି। ଆଗରୁ ଜ୍ୱର ପାଇଁ ତ ମେଡ଼ିସିନ୍ ବାହାରି ନଥିଲା, ତ ସେ ଟାଇମ୍ରୁ ସେମାନେ କେମିତି ଗଛପତ୍ରର ସାହାଯ୍ୟ ନେଇ ନିଜକୁ ସୁସ୍ଥ ରଖୁଥିଲେ ସେ ବିଷୟରେ ବି ଆମେ ଜାଣିବା। ଗଙ୍ଗଶିଉଳି ବା ସିଙ୍ଗଡ଼ାହାର ପ୍ରାୟ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଗଙ୍ଗଶିଉଳି ଗଛ, ଯାହାକି ମୁଁ ମୋ ନିଜ ଛାତ ଉପରେ ଲଗାଇ ପାରିଛି। ଏ ଗଛକୁ ଆରାମସେ ଆପଣ ବଞ୍ଚାଇ ପାରିବେ ନିଜ ଛାତ ଉପରେ, କିମ୍ବା ନିଜ ବାଡ଼ିରେ ବି ଲଗାଇ ପାରିବେ। ରାତିରେ ହୁଏ, ସକାଳେ ଝଡ଼ି ପଡ଼େ। ଏହାର ବହୁତ ଆୟୁର୍ବେଦିକ ଗୁଣ ଅଛି, ସେ ବିଷୟରେ ଆଜି ଆଲୋଚନା କରି ଆମେ କେମିତି ତିଆରି କରୁଥିଲେ ସେ ପ୍ରୋସିଜରଟା। ସିଙ୍ଗଡ଼ାହାର ଗଛର 7 ପତ୍ର ଆମେ ନେବା, ତା ସହିତ ଅଦା, ଗୋଲମରିଚ, ମହୁ ଆଉ ପାଣି, ଏତିକି ମାତ୍ର ଆବଶ୍ୟକ। ଅଦା 2 ପିସ୍, ଗୋଲମରିଚ 2-3 ଦେବା କଥା, ଆକୁ ଆମେ ଗ୍ରାଇଣ୍ଡିଂ କରିଦେଇଛେ। ପ୍ରଥମେ ଅଦାକୁ ଛେଚିଦେବା, ସାତଟି ପତ୍ରକୁ ଭଲ ଭାବରେ କାଟିଦେବା, ତାକୁ ନେଇ ଆମେ ଗ୍ରାଇଣ୍ଡରରେ ପକାଇବା, ତା ସହିତ କିଛି ପାଣି ଦେବା ଏବଂ ସେଥିରେ ଗୋଲମରିଚ ଗୁଣ୍ଡ ପକାଇ ଦେଇ ତାକୁ ଗ୍ରାଇଣ୍ଡିଂ କରିବା। ଗ୍ରାଇଣ୍ଡିଂ କଲା ପରେ ତାକୁ ଭଲ ଭାବରେ ଛାଣିକି ସେଥିରେ ଆମେ ମହୁ ମିଶାଇ ପିଇବା। ଏହାକୁ ପିଇବା ଦ୍ୱାରା, ଏହାକୁ ସକାଳ ସନ୍ଧ୍ୟା ଯଦି ଆମେ 3-7 ପିଇବା, ତାହେଲେ ଜ୍ୱର, ଯେକୌଣସି ପ୍ରକାର ଜ୍ୱର ରହିଥିଲେ ତୁରନ୍ତ ଆରାମ ମିଳିଥାଏ। ପାରାସିଟାମଲ୍ ୟୁଜ୍ କଲେ ଲିଭର ଉପରେ ପ୍ରଭାବ ପକାଉଛି, ସେଥିରୁ ଆମେ ରକ୍ଷା ପାଇପାରିବା। ଘରେ ରହି ଆମେ ଜ୍ୱର ପାଇଁ ଆୟୁର୍ବେଦିକ ମେଡ଼ିସିନ୍ ବି ତିଆରି କରିପାରିବା। ଏହାଦ୍ୱାରା କୌଣସି ଇମ୍ୟୁନିଟି ପାୱାର କମିନଥାଏ, ବରଂ ଇମ୍ୟୁନିଟି ପାୱାର ବଢ଼ିବ। ଯେପରି ଆମର ଆଣ୍ଟିବାୟୋଟିକ୍ ଖାଇଲେ କିମ୍ବା ପାରାସିଟାମଲ୍ ଖାଇଲେ ଯାହା ସବୁ ସାଇଡ଼୍ ଇଫେକ୍ଟ ଦେଉଛି, ସେଥିରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଦେଶୀ ଚିକିତ୍ସାକୁ ଆପଣାନ୍ତୁ, ସୁସ୍ଥ ରୁହନ୍ତୁ।